ନମସ୍କାର, ମୁଁ ଅବିତା ସାହୁ, ଓଡ଼ିଶା 5 ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଖବର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ବହୁ ପ୍ରବାସୀ ଶ୍ରମିକ ଆସି ପହଞ୍ଚିଥିଲେ। ପୋଲିସ ପ୍ରଶାସନ ସାହାଯ୍ୟରେ ସେମାନଙ୍କୁ ଆଣି ଭବାନୀପାଟଣା ସ୍ଥିତ ଲେବର ଅଫିସରେ ରାତି ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରବାସୀ ଶ୍ରମିକମାନେ ପ୍ରାୟ 52 ଜଣ ଛତିଶଗଡ଼ ଏବଂ ଝାଡ଼ଖଣ୍ଡର ଅଧିବାସୀ ବୋଲି ଜଣାପଡ଼ିଥିଲା। ସେମାନେ ସମସ୍ତେ ଲାଞ୍ଜିଗଡ଼ ଏବଂ ଥେରୁବାଲିରେ କାମ କରୁଥିବାର ପ୍ରକାଶ କରିଛନ୍ତି। ଏହି ସମୟରେ ବାଲଗୋପାଲ ସେବା ନିକେତନ ତରଫରୁ ଶିକ୍ଷକ ଏବଂ ସମାଜସେବୀ ହେମନ୍ତ ମୁଣ୍ଡ ଦେବଦୂତ ସାଜି ଶ୍ରମିକମାନଙ୍କ ପେଟକୁ ଲେବର ଅଫିସରେ କେ ବେଣୁଗୋପାଳ ରାଓଙ୍କ ଉପସ୍ଥିତିରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥିଲା। ସମାଜସେବୀ ମୁଣ୍ଡଙ୍କ ସେବା କାର୍ଯ୍ୟରେ ତାଙ୍କ ଧର୍ମପତ୍ନୀ ସୁନନ୍ଦ ମିଶ୍ରଙ୍କ ପୂର୍ଣ୍ଣ ସହଯୋଗ ରହୁଛି ବୋଲି ମତ ଦେଇଥିଲେ। ମାନବ ସେବା ହିଁ ଈଶ୍ୱରଙ୍କ ସେବା ବୋଲି ବିଶ୍ୱାସ କରନ୍ତି ବୋଲି କହିଥିଲେ। କଳାହାଣ୍ଡିରୁ ଶ୍ରୀଯୁକ୍ତ ଉମା ଶଙ୍କର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍